ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଲକଡାଉନ ଯଥେଷ୍ଟ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 22 ତାରିଖ ରବିବାର ଜନତା କର୍ଫ୍ୟୁ ଘୋଷଣାକୁ ଯୋଉ କରିଥିଲେ, ଜନତା ସାଧାରଣ ଜନତା କର୍ଫ୍ୟୁ ଭାବରେ ଏହାକୁ ଗ୍ରହଣ କରନ୍ତୁ ଏବଂ ଘରୁ ବାହାରକୁ ବାହାରନ୍ତୁ ନାହିଁ, ନିଶ୍ଚିତ ରୂପେ ସଫଳ ହୋଇଛି ବୋଲି କୁହାଯିବ। କାରଣ ଆଜିକା ଡେଟରେ ସାଧାରଣ ଜନତା ପୁରା ସଚେତନ ଅଛନ୍ତି, ସରକାର ମଧ୍ୟ ସଚେତନ କରାଇବା ପାଇଁ ପ୍ରତି ଲେବୁଲ କୁ ଚେଷ୍ଟା କରୁଛନ୍ତି। ଏବେ ଏବେ ପ୍ରତି ସାହିରେ ପ୍ରତି ଗଳି କନ୍ଦିରେ ମାଇକ ମାଧ୍ୟମରେ ପ୍ରଚାର ଆରମ୍ଭ ହୋଇଯାଇଛି। ତ ଲକଡାଉନ କ'ଣ? ଲକଡାଉନ କହିଲେ ସାଧାରଣତଃ ବୁଝାଯାଏ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ, ଆପଣ ଗ୍ରୋସରୀ କଥା କୁହନ୍ତୁ, ପନିପରିବା ମାଛ ମାଂସ ଦୋକାନ କେବଳ ହିଁ କେବଳ ଖୋଲା ରହିବ, ଔଷଧ ଦୋକାନ ହିଁ ଖୋଲା ରହିବ। ତା ବ୍ୟତୀତ ଆପଣ ଯଦି ଗ୍ୟାସ ଏଜେନ୍ସି କଥା କହିବେ, ପେଟ୍ରୋଲ ପମ୍ପ କଥା କହିବେ, ତାହା ମଧ୍ୟ ଖୋଲା ରହିବ। କିନ୍ତୁ ତାର ଗଲତ ଫାଇଦା ନିହାତି ଭାବରେ ଦିନେ ଦୁଇ ଦିନ ଧରି ଯାହା ଦେଖାଯାଉଛି, ବିଭିନ୍ନ ଗାଁ ଗହଳି କଥା କୁହନ୍ତୁ, ସହର କଥା କୁହନ୍ତୁ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସରକାର ଦେଶରେ 83 ସହରକୁ ଲକଡାଉନ ଘୋଷଣା କରିଛନ୍ତି। କେତେକ ସ୍ଥାନରେ ମଧ୍ୟ ଲକଡାଉନକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜୁଥିବା ଦେଖିବାକୁ ମିଳୁଛି। କିନ୍ତୁ ସ୍ୱତଃପ୍ରଭୁତ ଭାବରେ ଲୋକମାନେ ଏଇ ଯୋଉ ଲକଡାଉନ ଘୋଷଣା ହେଇଛି ତାକୁ ଗ୍ରହଣ କରିବାକୁ କୋଉଠି ନା କୋଉଠି ଟିକେ ଦ୍ୱିଧା ମତ କରୁଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଦେଖାଯାଉଛି ପୋଲିସକୁ ହସ୍ତକ୍ଷେପ କରିବାକୁ ପଡୁଛି। ଲକଡାଉନ କରାଯାଇଛି ଏଇଥିପାଇଁ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଯେଉଁଭଳି ଭାବରେ ଆତଙ୍କିତ ହୋଇଛି। ଯଦି ଆମେ ଆମେରିକା କଥା କହିବା, ଗୋଟେ ବିକଶିତ ରାଜ୍ୟ, ଆମେରିକା କଥା କହିବା, ଗୋଟେ ବିକଶିତ ଦେଶ, ଯେଉଁ ଦେଶ ସର୍ବଶ୍ରେଷ୍ଠ ଜ୍ଞାନ କୌଶଳରେ ପରିପୂର୍ଣ୍ଣ, ଯେଉଁଠି ଜ୍ଞାନ କୌଶଳର ଅଭାବ ନାହିଁ, ସେ ଆଜି ହାର ମାନିଯାଇଛି। ଗତ ଗୋଟିଏ ଦିନରେ ଆମେରିକାରେ 100 ମୃତ୍ୟୁ, ଯାହାକୁ ନେଇ ଆମେରିକା ମଧ୍ୟ ଚିନ୍ତା ପ୍ରକଟ କରିଛି। ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚାଇନାର ରାଷ୍ଟ୍ରପତିଙ୍କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏଇଥିପାଇଁ ପଛେଇ ନାହାନ୍ତି ଯେ କୋଉଠି ନା କୋଉଠି ଚାଇନା ସରକାର ଯଦି ଏଇ କରୋନା ଭାଇରସ ସମ୍ପର୍କରେ ଆଗୁଆ କିଛି ସୂଚନା ଦେଇଥାନ୍ତେ, ବର୍ତ୍ତମାନ ତାର ପ୍ରତିରୋଧ କରିବା ପାଇଁ, ତାର ଔଷଧ ତିଆରି କରିବା ପାଇଁ ଯଥେଷ୍ଟ ସମୟ ମିଳିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା କରୋନା ଭାଇରସର ତୃତୀୟ ଷ୍ଟେଜ୍, ପୁଣି ଚତୁର୍ଥ ଷ୍ଟେଜ୍ ଅଛି, ବର୍ତ୍ତମାନ ଯୋଉ ଭଳି ଷ୍ଟେଜ୍ ଅଛି, ଆମେ ଯଦି ଭାରତ କଥା ଚିନ୍ତା କରିବା, ଭାରତରେ 396 ପାଖାପାଖି 400 ପଜିଟିଭ ପେସେଣ୍ଟ ବର୍ତ୍ତମାନ ଭାରତର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଭାରତରେ ମୃତ୍ୟୁ ସଂଖ୍ୟା ମଧ୍ୟ 8 ଛୁଇଁଛି। ଯଦି ଆମେ ଦେଖିବା କରୋନାର ପରିସ୍ଥିତି ନେଇ ଭାରତ ବର୍ଷରେ, ଯେହେତୁ 396 ପଜିଟିଭ ପେସେଣ୍ଟ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। ଏବଂ ଯଦି ଆମେ କହିବା ଯେ କରୋନା ଭାଇରସ ନିଶ୍ଚିତ ରୂପେ ବାୟୁମଣ୍ଡଳରେ କୁହାଯାଉଛି ବୈଜ୍ଞାନିକମାନଙ୍କ ମତରେ, ତାହା ପାଖାପାଖି 3 ଘଣ୍ଟା ଆକ୍ଟିଭ ରହୁଛି। ଏବଂ ଯେଉଁ କୁହାଯାଉଛି ଖରା ହେଲେ କରୋନା ଭାଇରସ ମରିଯିବ, ତାହା ବିଲକୁଲ ମିଛ। ଖରା ହେଲେ 60 ଡିଗ୍ରୀ ଟେମ୍ପରେଚରରୁ ଅଧିକ ଟେମ୍ପରେଚର କେବେ ବି ହେବ ନାହିଁ। 60 ଡିଗ୍ରୀ ଟେମ୍ପରେଚରରୁ ଅଧିକ ଡିଗ୍ରୀ ଟେମ୍ପରେଚର ହେଲେ କରୋନା ଭାଇରସ ମରିବାର ଚାନ୍ସେସ୍ ଅଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତେଣୁ କରୋନା ଭାଇରସ ଖରା ଦ୍ୱାରା ମରିବାର କୌଣସି ଚାନ୍ସ ହିଁ ନାହିଁ। ଯଦି କୌଣସି ସନ୍ଦିଗ୍ଧ କାହାକୁ କରୋନା ଭାଇରସ ଆଫେକ୍ଟ ହେଇଛି କି ଆଫେକ୍ଟ ସଂସ୍ପର୍ଶରେ ଆସିଛନ୍ତି, ସିଏ ଯାହାଙ୍କୁ ଆଫେକ୍ଟ ହେବାର ଚାନ୍ସେସ୍ ଅଛି, ଯେଉଁ କାଶ ହେଉଛି କି ଛିଙ୍କ ହେଉଛି, ଯଦି ଛିଙ୍କ କଥା କହିବା, ଅନେକ ଛିଙ୍କ ପାର୍ଟିକିଲ ବାହାରକୁ ବାହାରି ଆସେ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଭାଇରସ ବାହାରକୁ ବାହାରି ଆସନ୍ତି, ଯେଉଁ ଭାଇରସ ଗୁଡ଼ିକ ବାୟୁମଣ୍ଡଳରେ ପୁରା ଖେଳି ବୁଲନ୍ତି ଏବଂ ଅନେକ ଲୋକଙ୍କୁ ଆଟାକ୍ କରୁଛି, ଯେଉଁ ଆଟାକକୁ ନେଇ ସାରା ଦେଶ ନୁହଁ ସାରା ବିଶ୍ୱ ଆଜି ଆତଙ୍କିତ ହୋଇଯାଇଛି। ଯଦି କରୋନା ଭାଇରସକୁ ରୋକା ଯାଇପାରିବ, ତାର ଏକମାତ୍ର ଉପାୟ ହେଉଛି କ୍ୱାରେଣ୍ଟାଇନ୍, ପରେ ସମସ୍ତେ ରହିବାକୁ ବାଧ୍ୟ ନିଶ୍ଚିତ। ଏଇଥିପାଇଁ ଯେ ଯଦି ଆପଣ ଘରୁ ବାହାରୁଛନ୍ତି ତ ଆପଣ ଆପଣଙ୍କର ହିଁ କ୍ଷତି କରୁଛନ୍ତି, ତା ବ୍ୟତୀତ ଆପଣ ଆପଣଙ୍କ ପରିବାରର ହିଁ କ୍ଷତି କରୁଛନ୍ତି। କାହିଁ ଘରୁ ବାହାରିଲେ ବିପଦ, ସରକାର ଲକଡାଉନ ଘୋଷଣା କରିଛନ୍ତି କିନ୍ତୁ କିଛି ଲୋକ ତାର ଗଲତ ଫାଇଦା ନେଉଛନ୍ତି। କିନ୍ତୁ ସେଇ ଲୋକମାନେ ବୁଝିବା ଦରକାର, ଲକଡାଉନ ଏଇଥିପାଇଁ ଘୋଷଣା ହେଇଛି ଯେ ବାହାରକୁ ବାହାରିଲେ ବିପଦ ଅଛି, ଭାଇରସର ଭୟ ଅଛି, ବିଭିନ୍ନ ସମୟରେ ବାୟୁମଣ୍ଡଳରେ ଭାଇରସ ଆସିବାର ସମ୍ଭାବନା ଯେହେତୁ ଅଛି, ଏବଂ ଓଡ଼ିଶାରେ କ'ଣ ସାରା ଦେଶରେ କରୋନା ଭାଇରସ ଯେହେତୁ ସକ୍ରିୟ ଭାବରେ
ନିଜର ଉପସ୍ଥିତି ଜାହିର କରୁଛି। ଏହି ସମୟରେ ନିଶ୍ଚିତ ରୂପେ ବାହାରକୁ ବାହାରିଲେ ବିପଦ ଅଛି। ଯଦି କୌଣସି ଲୋକ ବାହାରକୁ ବାହାରୁଛି, ସିଏ ଯଦି ଆଫେକ୍ଟ ହବ, ସିଏ ଘରକୁ ଫେରିବ, ତା ନିଜ ପରିବାରକୁ ଆଫେକ୍ଟ କରେଇବ, ଯେଉଁଥିପାଇଁ କରୋନା ଭାଇରସର ସ୍ଥିତି ଏବେ ଭୟାନକରେ ପରିଣତ ହେଇଛି। ନିଶ୍ଚିତ ରୂପେ କୁହାଯାଇପାରିବ, ସମସ୍ତେ ଏକମାତ୍ର କରୋନା ଭାଇରସକୁ ପ୍ରତିରୋଧ କରିବାର ଉପାୟ ହେଉଛି ଘରେ ରୁହନ୍ତୁ। 14 ଦିନ ପର୍ଯ୍ୟନ୍ତ ଯଦି କ୍ୱାରେଣ୍ଟାଇନ୍ରେ ଆପଣ ଚୁପଚାପ ଘର ଭିତରେ ରହିବେ, ସାଫ ସୁତର ରହିବେ, ନିଶ୍ଚିତ ରୂପେ ଏଭଳି ଏକ ମାରାତ୍ମକ ଭୂତାଣୁକୁ ସମସ୍ତେ ପ୍ରତିହତ କରିପାରିବେ। ସାରା ଦେଶ ଆଜି ଲକଡାଉନ ଘୋଷଣା ହେବାକୁ ଯାଉଛି, ଅନେକ ସହର ଲକଡାଉନ ଘୋଷଣା ହୋଇଛି, ଅନେକ ସହରରେ ମଧ୍ୟ ଲକଡାଉନକୁ ଖାତିର କରୁନାହାନ୍ତି। ଏଇଥିପାଇଁ ଖାତିର କରୁନାହାନ୍ତି, ଅନେକ ଲୋକ ସେମାନଙ୍କର ବିଭିନ୍ନ ବାହାନା ନେଇ ଯଦି ଲକଡାଉନ ସମୟରେ କେବଳ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ ଏବଂ ଔଷଧ ଦୋକାନ ଖୋଲା ରହିବ। ଲୋକଙ୍କର ବାହାନା ହେଉଛି ଔଷଧ କିଣିବା ନାଁରେ ମାର୍କେଟରେ ବୁଲିବା, ଯୁବକମାନଙ୍କର ଯେଉଁ ବାହାନା ଅଛି, ଯେଉଁଥିପାଇଁ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଲକଡାଉନ ପାଳନ କରିବା, ଯେହେତୁ ବର୍ତ୍ତମାନ ଯଥେଷ୍ଟ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଦେଇଛି। ତେଣୁ ଲକଡାଉନ ସମୟରେ କିଭଳି ଭାବରେ ଆପଣମାନେ ବାହାରକୁ ନ ବାହାରିବେ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପରିବାରର କୌଣସି ଲୋକ, ଜଣେ କେହି ଲୋକ ପରିବାରର ଚାଲି ଚାଲି ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇ ଆସି ଘର ଭିତରେ ସୁରକ୍ଷିତ ଭାବରେ ରହିବା ପରିବର୍ତ୍ତେ ବାହାରକୁ ବିପଦକୁ ଡାକି ଆଣିବା, ତାହା ପୁଣି ନିଜ ପାଇଁ ଏବଂ ନିଜ ପରିବାର ପାଇଁ। ଏବଂ ଯଦି ଏହା ନ କରିବେ, ଯଦି ଜନସାଧାରଣ କୋଉଠି ନା କୋଉଠି ଏ ସରକାରଙ୍କର ନିର୍ଦ୍ଦେଶକୁ ମାନିବା ପାଇଁ କୁଣ୍ଠାବୋଧ କରିବେ, ସରକାର ନିଶ୍ଚିତ ରୂପେ ଏବେ ତ ଚାରିଆଡେ ନାକାବନ୍ଦୀ କରାଯାଇଛି, ପୋଲିସ ପେଟ୍ରୋଲିଂ କରୁଛି, ପାସ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସରକାର ନିଶ୍ଚିତ ଏହା ପରେ କଠୋର ଆଭିମୁଖ୍ୟ ପୋଷଣ କରିବେ। ଯଦି ଜନସାଧାରଣ ନିଶ୍ଚିତ ନ କରନ୍ତି ଯେ ସେମାନେ ଘରେ ରହୁଛନ୍ତି ବୋଲି, ବାହାରକୁ ଯଦି ଯେଉଁଭଳି ଭାବରେ ଆଗରୁ ବାହାରୁଥିଲେ ତାର ସଂଖ୍ୟା ଯଦି ବା କମିଯାଇଛି, କେଉଁଠି ନା କେଉଁଠି କିଛି ଲୋକ ଏହାକୁ ବେକାତିରେ ଏବେ ବି କରୁଛନ୍ତି ଏବଂ ଲୋକ ବାହାରକୁ ବାହାରିବା ପାଇଁ ପଛଉ ନାହାନ୍ତି, ସେମାନଙ୍କ ପାଇଁ ସରକାର ନିଶ୍ଚିତ କଠୋର ହେବେ ଏବଂ ସେମାନଙ୍କର ବାହାରକୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଇବେ। ଏବଂ କିଛି ସରକାର ମଧ୍ୟ, ଯଦି ଆମେ କହିବା ପଞ୍ଜାବ ସରକାର ମଧ୍ୟ ଲକଡାଉନ ପରେ, ଲକଡାଉନ ଯେହେତୁ ଫେଲ୍ ହେଲା, ତେଣୁ କର୍ଫ୍ୟୁ ଜାରି କରିଛନ୍ତି। ତ ନିଶ୍ଚିତ ରୂପେ ସରକାର କେଉଁଠି ନା କେଉଁଠି ଏଇ ଯେଉଁଭଳି ଭାବରେ ସନ୍ଦିଗ୍ଧମାନଙ୍କର ସଂଖ୍ୟା, ପଜିଟିଭ୍ର ସଂଖ୍ୟା ଏବଂ ମୃତ୍ୟୁର ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି ଏବଂ ଏହା ମଧ୍ୟ ଆଗାମୀ ଗୋଟିଏ ସପ୍ତାହ ଧରି ବଢ଼ିବ ବୋଲି ଆଶଙ୍କା କରାଯାଉଛି, ଏଇଥିପାଇଁ ଆଶଙ୍କା କରାଯାଉଛି ଯେ ଯେଉଁ ଭାରତ ବର୍ଷରେ 396 ଜଣ ପଜିଟିଭ୍ ପେସେଣ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଭିତରୁ ମଧ୍ୟ ଅନେକ ପଜିଟିଭ୍ ପେସେଣ୍ଟ ବାହାରିବାର ସମ୍ଭାବନା ରହିଛି, ତେଣୁ ସେମାନଙ୍କ ଭିତରୁ ଅନେକ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି, ତେଣୁ ଏ ପଜିଟିଭ୍ ସଂଖ୍ୟା ବି ବଢ଼ିବ। ତ ନିଶ୍ଚିତ ରୂପେ କୁହାଯାଇପାରିବ, ଏକମାତ୍ର ଲକଡାଉନ ଏକମାତ୍ର ଉପାୟ ନୁହେଁ, ଉପାୟ ହେଉଛି ଗୋଟିଏ ମାତ୍ର ଉପାୟ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହି ଘର ଭିତରେ 14 ଦିନ ଅନ୍ତତଃ ପକ୍ଷେ ରହିଲେ ଏଭଳି ଏକ ମହାମାରୀକୁ ଦୂରାଯାଇପାରିବ। ତ ନିଶ୍ଚିତ ରୂପେ ମୁଁ ମୋ ମତ କାର୍ଯ୍ୟକ୍ରମରେ ଓଡ଼ିଶା ମୋବାଇଲ ଟିଭି ଟିମ୍ ତରଫରୁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହିଁବି ଯେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ନିଜ ଘରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ସରକାରଙ୍କୁ ଏଭଳି କଠୋର ପଦକ୍ଷେପ ନେବା ପରିବର୍ତ୍ତେ ସରକାରଙ୍କୁ ସହଯୋଗ କରନ୍ତୁ। ଯଦି କେଉଁଠି ଅଧୈର୍ଯ୍ୟ ହେଉଛନ୍ତି, ଟୋଲ୍ ଫ୍ରି ନମ୍ବର ସରକାରଙ୍କର ଜାରି କରିଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ମୋ ମତ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।